ସକାଳୁ ସକାଳୁ ହଠାତ୍ ଆସିଲା ମୋ ପାଇଁ ଗୋଟେ ବଡ ଖବର। ବୁଦ୍ଧି ଓଷାରେ ଆଜି ହଉଛି ଶେଷ ପାଳି, ମତେ ଯିବା ପାଇଁ ପଡିବ ମୋ ବାପ ଘର। ବାପ ଘର ଯିବାକୁ କୋଉ ଝିଅ ବା ଖୁସି ନ ହୁଏ। ଜଲ୍ଦି ଜଲ୍ଦି ଗୋଟେ ବ୍ୟାଗରେ ସବୁ ଜିନିଷ ପତ୍ର ରେଡି କରି ବାହାରି ପଡିଲୁ ମା ପୁଅ ବୁଲିବାକୁ। ମିଶ୍ର ବାବୁଙ୍କର ଟିକେ କାମ ଥିଲା, ସେ ଯାଇପାରିଲେନି, ସେଥିଲାଗି ଦିଅର ବାବୁଙ୍କୁ ଟାଣି ଘୋଷାରି କରି ସାଙ୍ଗରେ ନେଇକି ଯାଇଥିଲି। ଖାଲି କଣ ସାଙ୍ଗରେ ନେଇଥିଲି, କେମିତି ବସ୍ ଭଡା ଆଦାୟ କରି ତାଙ୍କ ପାଖରୁ ଚୂନ ମାରିଥିଲି। ଆଜି ଗୋଟେ ବଡ ଘଟଣା ଘଟିଲା, ଜକୁ ଜ ଚୂନ ମାରିଥିଲି, ମାନେ ଯାଜପୁରିଆଙ୍କୁ ଜଗତସିଂହପୁରିଆ ଚୂନ ମାରିଥିଲି। ଖାଲି କଣ ସାଙ୍ଗମାନେ ବସ୍ ଭଡା, ମିଠା କିଣିବା ପାଇଁ ବି ପଇସା ମିଳିଗଲା। ଖୁସି ପୁରା ମୋର ଆଜି ପୁରା ଡବଲ ହେଇଗଲା। ବର୍ଷା କାଳରେ ଯେହେତୁ ବେଶୀ ପ୍ୟାସେଞ୍ଜର ହେଇନଥିଲା, ବସଟା ପୁରା ଫାଙ୍କା ଯାଉଥିଲା, ସେଥିଲାଗି ଦାଦି ପୁତୁରା ମନ ଇଚ୍ଛାରେ ସିଟ୍ ଚେଞ୍ଜ କରିକି ବସୁଥିଲେ, କେତେବେଳେ ଏଠି ବସିଲୁ ତ କେତେବେଳେ ସେଠି। ଦେଖନ୍ତୁ ଆମେ ପାଖାପାଖି ହେଇଯାଇଥିଲା ଆମ ଘର ପାଖରେ। ଯାହା ହେଲେ ବି ମୁଁ ଗାଁରୁ ପଢିକି ଆସିଛି, ଯେତେ ବି ଟାଉନର ଚାକଚକରେ ରହିଲେ ମଧ୍ୟ ଗାଁ ହଉଛି ଗାଁ। ଗାଁ ମତେ ଭାରି ଭଲ ଲାଗିଥାଏ, ସେଇଟା ପୁଣି ମୋ ଗାଁ। ଯେତେ ଝିଅ ମାନେ ଶାଶୁ ଘରେ ଲାଷ୍ଟ ଜୀବନ ପର୍ଯ୍ୟନ୍ତ ରହିଲେ ମଧ୍ୟ ନିଜ ବାପ ଘରକୁ କେହି କେବେ ଭୁଲି ନାହାନ୍ତି। କଥା ହୁଅ ଯେତେବେଳେ ବି ପାଟିରୁ ବାହାରି ଯାଏ, ମୋ ଘର ମୋ ବାପ ଘର, ମୋ ଗାଁ ମୋ ବାପ ଘର ଗାଁ। ଏଇଟା ହଉଛି ଗୋଟେ ଝିଅର ହୃଦୟ ଭିତରର କଥା, କେହି ଏ କଥାଟିକୁ ଦେହରେ ନେବେନି। କଥା କଥାରେ ପହଞ୍ଚି ଯାଇଥିଲୁ ଆମେ ଆମ ଘର ପାଖରେ। ମାମୁ ପାଛୋଟି ନେଲା ଭରଜାକୁ ତାର ଅଧ ରାସ୍ତାରେ। ମୋ ମତରେ ହଠାତ୍ ପ୍ଲାନ୍ କରିବା ନିହାତି ଦରକାର। ଏଇ କଥାଟି କଣ ପାଇଁ କହୁଛି ନା, ମୋ ସାଙ୍ଗରେ ଏମିତି ବହୁତ ଥର ହେଇଛି। 2 ମାସ ପୂର୍ବରୁ ପ୍ଲାନ୍ କରିଥିବି, ହେଲେ କିଛି ବି ସକ୍ସେସ୍ ହବନି, ପୁରା ଲାଷ୍ଟ ମୋମେଣ୍ଟରେ ହିଁ କ୍ୟାନସଲ ହେଇଯିବ। କିନ୍ତୁ ହଠାତ୍ ଯୋଉ ପ୍ଲାନ୍ଟା କରିଥିବି ସେଇଟା ସକ୍ସେସ୍ ହୁଏ। ବହୁତ ଥର ଏମିତି ହେଇଛି। ଏଇ ଘଟଣାଟି ମୋ ସହିତ ପ୍ରାୟତଃ ଘଟେ କୁଆଡେ ବୁଲିଯିବା ସମୟରେ। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ କି କୁହନ୍ତୁ। ଆଜିର ବ୍ଲଗଟି ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ଆଉ ସେଇଟା ହଉଛି ବୁଦ୍ଧି ଓଷାର ଫୁଲ୍ ବ୍ଲଗ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।